ହେଇଯିବ ସେତିକି ଦିଅ ବେଶୀ ଚୂନ ଦିଅନି ସେତିକି ହେଇଯିବ ବସ ବରାଟା ଗାର ହେଇଯିବ କିଟା ସେଟା ଯଦି ସେଟା କଣଟା সোনা ପାନରେ ସେଟା କଣ ପଡୁଛି ଇମାମ ହଉ ହେଲା ବେଶୀ ଦିଅନି ମତେ ଯିବି ଟିକେ ମିଠା ଦିଅ ହେଇଯିବ ମିଠା ଦିଅ ତାପରେ କଣ ଦିଅନ୍ତି ଏଟା କଣଟା ଖଇର ଖଇର ପିତା ହେଇଯିବ ଏଟା କଣଟା ଡିଲକ୍ସ ଖୋଲି ଦେବି ସବୁ ଦେଇଦିଅ ସବୁ ହାତରେ ନାଇଁ ପତ୍ର ଦିଅ ତାପରେ କଣ ଦବ ଦେଇସାରିଛ ଆଉ ଗୁଆ ଦବ ଢାଙ୍କୁଣୀଟା ଗୁଆ ଦିଅ ଗୁଆ ଜରୁରୀ ଆଉ କଣ ଦବ ସେଟା କଣଟା ମିଠା ମିଠା ଚମନ ହେଇଗଲା ମୁଡ଼ କେତେ ଟଙ୍କା ପାନ ଥ୍ୟାଙ୍କ ୟୁ 5 ଟଙ୍କା 5 ଟଙ୍କା ତୁମେ ବଡ଼ ହେଲେ କଣ କରିବ ରଖିଦିଅ ଡବା ସବୁ ରଖ ଡବା ତୁମେ ବଡ଼ ହେଲେ କଣ କରିବ ସେ ଡବା ଭିତରେ ଡବା ରଖ ସବୁ ତୁମେ ବଡ଼ ହେଲେ କଣ କରିବ ପାନ ଦୋକାନ ପାନ ଦୋକାନ କରିବ ତମେ ବଡ଼ ହେଲେ କଣ କରିବ ପାନ ବନେଇବ ହଉ ଠିକ୍ ଅଛି ବେଷ୍ଟ ଅଫ୍ ଲକ୍